ଅଛି ସାରଳା ମନ୍ଦିର ସୌନ୍ଦର୍ଯ୍ୟକରଣ କାମ। ନିମ୍ନମାନର କାମ କରି ଅର୍ଥ ହରିଲୋଟ ହୋଇଥିବା ଅଭିଯୋଗ। ଅଧାରୁ ଅଟକି ଯାଇଛି ଜଗତସିଂହପୁର ଅଧିଷ୍ଠାତ୍ରୀ ଦେବୀ ମା ସାରଳାଙ୍କର ମନ୍ଦିରର ସୌନ୍ଦର୍ଯ୍ୟକରଣ କାମ। ସାରଳା ମନ୍ଦିରର ରୂପାନ୍ତରିତ କାର୍ଯ୍ୟ ଜୁଲାଇ ମାସରେ ଶେଷ ହେବାର ଥିଲା, ତେବେ ନିର୍ବାଚନ ପରେ କାମ ଧିମେଇ ଯାଇଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ସେବାୟତ ମନ୍ଦିର ପ୍ରଶାସନ ଓ ଭକ୍ତଙ୍କ ମଧ୍ୟରେ ପ୍ରବଳ ଅସନ୍ତୋଷ ଦେଖାଦେଇଛି। 2022 ମସିହା ଜୁନ 2 ତାରିଖରେ ସରକାର ବିଧିବଦ୍ଧ ଭାବରେ ଓଡ଼ିଶା ସରକାର ଘୋଷଣା କଲେ 42 କୋଟି ଟଙ୍କା ବିନିମୟରେ ସାରଳା ମନ୍ଦିରର ରୂପାନ୍ତରଣ କାର୍ଯ୍ୟ 18 ମାସ ମଧ୍ୟରେ ଶେଷ ହେବ। 3 ବର୍ଷ ଅତିକ୍ରାନ୍ତ ହୋଇଗଲାଣି, କିନ୍ତୁ କାମ ସବୁ ଜାଗାରେ ଅଧାପନ୍ତୁରିଆ ହୋଇକି ରହିଛି। ସିଂହଦ୍ୱାର କାମ ଚାଲିଛି ତ ଚାଲିଛି, ଯାହା କାମ ଚାଲିଛି କୌଣସି ପଣ୍ଡାସେବଙ୍କ ସହିତ ପରାମର୍ଶ ନାହିଁ, ନା ଜିଲ୍ଲା ପ୍ରଶାସନ କ'ଣ କରୁଛି ଆମେ ଜାଣିପାରୁନୁ। ଯେଉଁ 2 ବର୍ଷ ତଳେ ଯେତେବେଳେ ପାଣ୍ଡିଆନ ଆସିଥିଲେ, ସେ ଯେଉଁ ମୂଳ ଡିଜାଇନ୍ ଆମେ ଏଠି ଦେଖିଥିଲୁ ସବୁ ମୋବାଇଲ୍କି ଆସିଥିଲା, ସେ କୁଆଡ଼େ ଗଲାଣି ତାର କିଛି ପତା ନାହିଁ। ଯେଉଁ ମନ୍ଦିର ସାମ୍ନା ଯେଉଁ 2ଟା ବିଲ୍ଡିଂ କଲେ, ଆମେ ସେତେବେଳେ ବାରମ୍ବାର ପଚାରିଛୁ ଏଇଟା କେଉଁ ଢାଞ୍ଚାରେ ହେବ। ପାଣ୍ଡିଆନ କିନ୍ତୁ ଏଇଠି କହି ମୁଁ ଯେଉଁଠି ଠିଆ ହୋଇ କହୁଛି ଏଇଠି କହିଯାଇଥିଲେ ଯେ ସବୁ ମନ୍ଦିର ଡିଜାଇନ୍ ହେବ, କିନ୍ତୁ ତାକୁ ସ୍କୁଲ ଘର ଭଳିଆ କରିଦେଲେ ଆମେ ଯେତେ ପଚାରିଲୁ ଆରମ୍ଭ ହେଲାବେଳେ କହିଲେ ହଁ ସେ ସେଇ ଡିଜାଇନ୍ ହେବ, ଏଇଆ ମିଛ କହି କହି ଆମକୁ ତାକୁ ସ୍କୁଲ ଘର ଭଳିଆ କରିଦେଲେ। 2022 ଏପ୍ରିଲ 26 ତାରିଖରେ ମନ୍ଦିରର ରୂପାନ୍ତରିତ କାର୍ଯ୍ୟ ଆରମ୍ଭ ହୋଇଥିଲା। ଚନ୍ଦନ ପୋଖରୀରୁ ଆରମ୍ଭ କରି ଶୌଚାଳୟ, ଯାନବାହନ ରହଣୀସ୍ଥଳ, ରୋଷେଇ ଘର, ଭୋଗ ଦୋକାନ, ଯାତ୍ରୀ ନିବାସ ସହ ଚତୁର୍ପାର୍ଶ୍ୱ ସୌନ୍ଦର୍ଯ୍ୟକରଣ କାମ ଚାଲିଥିଲା। ଏବେ କିନ୍ତୁ କାମ ଅଧାରେ ଅଟକି ଯାଇଥିବାରୁ ବିଭିନ୍ନ ମହଲରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ସେପଟେ ମନ୍ଦିର ନିର୍ମାଣ କାମ ନାଁରେ ଦୋକାନୀଙ୍କୁ ହଟା ଯାଇଥିବା ବେଳେ ଏ ପର୍ଯ୍ୟନ୍ତ କିଛି ଥଇଥାନ ହୋଇନଥିବା ଅଭିଯୋଗ ହୋଇଛି। 2015 ମସିହାରେ ଆମ ଦୋକାନକୁ ଭାଙ୍ଗି ଦିଆଗଲା, ବଳଭଦ୍ରଙ୍କ ଦାରୁ ଏଠି ବାହାରିଲା। ସେତେବେଳେ ଥିଲା ଆମର ସୁରେଶ ମହାପାତ୍ର, ଆମକୁ କହିଥିଲେ ଯେ 3 ମାସ ଭିତରେ ତୁମକୁ ଦୋକାନ ଘର ଯୋଗାଇ ଦିଆଯିବ। ଏପର୍ଯ୍ୟନ୍ତ କୌଣସି ଦୋକାନ ଘର ହୋଇନାହିଁ, ଯିଏ ହୋଇଛି ସିଏ ବି ଅଣଓସାରିଆ, ଆମକୁ ବି ଦିଆ ହେଇନି। ଆମେ ଠେଲା ଗାଡ଼ିରେ ବେପାର ପଟା କରି ଚଳୁଛୁ, ବର୍ଷା ପବନ ସବୁ ସହୁଛୁ, ଇଏ ଭାରି ଅସୁବିଧା ହେଉଛି ପରିବାର ଚଳିବା। 3 ମାସ ଭିତରେ କହିଥିଲେ ଘର ଦେବେ, 1.5 ବର୍ଷରୁ ଉର୍ଦ୍ଧ୍ୱ ହୋଇଗଲା, ଏ ପର୍ଯ୍ୟନ୍ତ ଆଗା ଘର ପାଇଲୁନି। ପାଖାପାଖି 100ରୁ ଉର୍ଦ୍ଧ୍ୱ ଦୋକାନ ଭାଙ୍ଗିଛି, ଏପର୍ଯ୍ୟନ୍ତ ମିଳିଲା ନାହିଁ। ଆଜି ଦେବେ କାଲି ଦେବେ ଏମିତି ନେଉଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ତ ଘର ମିଳୁନି, କାର୍ଯ୍ୟ ତ ଏପର୍ଯ୍ୟନ୍ତ ସରିଲାନି ଆଜ୍ଞା। ଏମିତି ଆଜ୍ଞା ଏଇ ଠେଲା ଗାଡ଼ିରେ ଅସୁବିଧା, ବର୍ଷା ହେଲେ ଦୋକାନ ବନ୍ଦ, ଆଉ କିଛି ନାହିଁ, ଉପାୟ ନାହିଁ ଆଜ୍ଞା। ଏମିତି ଓଳିଏ ଖାଇଲେ ଓଳିଏ ଉପାସ। 500ରୁ ଉର୍ଦ୍ଧ୍ୱ ଦୋକାନୀ ବର୍ତ୍ତମାନ ହାହାକାର ହେଉଛନ୍ତି, ତାଙ୍କର ଜୀବନ ଜୀବିକା ହରେଇ ବସିଛନ୍ତି। କିଏ ଠେଲା ଗାଡ଼ିଟିଏ ଧରି ବିକୁଛି ତ କିଏ ପାଲ ଟାଙ୍ଗିକରି ବିକ୍ରି କରୁଛି, ଯାତ୍ରୀମାନେ ନାହିଁ ନଥିବାର ଅସୁବିଧା ସମ୍ମୁଖୀନ ହେଉଛନ୍ତି। ସିଂହଦ୍ୱାର କାମ ଅଧା ପଡ଼ିଥିଲା ବେଳେ ଏ ଦକ୍ଷିଣ ଦ୍ୱାରଟିକୁ ମଧ୍ୟ ଭାଙ୍ଗି ଦିଆଯାଇଛି। ଯାତ୍ରୀମାନଙ୍କର ସୁବିଧା ସୁଯୋଗ ପାଇଁ ଏଠି ପାଣି ଟିକେ ବି ନାହିଁ ଏବଂ ରହିବାର ବ୍ୟବସ୍ଥା ନାହିଁ। ସାରଳା ମନ୍ଦିରର ଚତୁର୍ପାର୍ଶ୍ୱ ସୌନ୍ଦର୍ଯ୍ୟକରଣ ହେଲେ ଭକ୍ତ ସୁରୁଖୁରୁରେ ଦର୍ଶନ କରିପାରିବେ, ଏହାଦ୍ୱାରା ପର୍ଯ୍ୟଟନ ଶିଳ୍ପର ମଧ୍ୟ ଉନ୍ନତି ହୋଇପାରିବ। ତେଣୁ ଏଥିପ୍ରତି ଦୃଷ୍ଟି ଦେଇ ତୁରନ୍ତ ପଦକ୍ଷେପ ନେବାକୁ ଭକ୍ତ, ସେବାୟତ ଏବଂ ମନ୍ଦିର ପ୍ରଶାସନ ପକ୍ଷରୁ ଅନୁରୋଧ କରାଯାଇଛି। ତିତୋଲରୁ ପ୍ରଭାତ ପରିଡ଼ାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ସୀମା, ତୁ +2 ପରେ କ'ଣ କରିବୁ? BSc ନର୍ସିଂ। ଆଉ ତୁ? MRT। ତୁ? BSc ଅପ୍ଟୋମେଟ୍ରି। ତୁ କ'ଣ କରିବୁ? BSc ଇନ୍ ମେଡିକାଲ ଲାବୋରେଟରୀ ଟେକ୍ନୋଲୋଜି। ରିୟା, ତୁ? BSc ଇନ୍ EMT। ତୁ? BSc ଇନ୍ ଆନେସ୍ଥେସିଆ ଟେକ୍ନୋଲୋଜି। ଆଉ ତୁ? BSc ଇନ୍ ଅପରେସନ ଥିଏଟର ଟେକ୍ନୋଲୋଜି। ଆଚ୍ଛା ରୋଜି, ତୁ କ'ଣ ପଢିବୁ? ମୁଁ ତ BPT ପଢିବି। ଆଚ୍ଛା, ଆମେ କୋଉଠି ପଢିବା? ସାଇ ନର୍ସିଂ ଆଣ୍ଡ ହେଲ୍ଥ ସାଇନ୍ସ କଲେଜ। ସାଇ ହେଲ୍ଥ ସାଇନ୍ସ କଲେଜରେ ପଢିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା। जदि आपण को आम वीडियो भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु ना।